ना हूँ राजुआ मु बहुत ऊपर अच्छी। हेलो हाय नमस्ते भाई मैंने मु 10,000 किलोमीटर ऊपर अच्छी मो लैंड करियो चाहूची। हेलो हाय जय जगन्नाथ भाई। बोप्पा मालो मते हेलिकॉप्टर पकई देला। हेलो हाय नमस्ते भले था समस्ते मु तुमको शिखेबी जंगल केमिति रुहंती। आसतु कैमरामैन टिके जूम करंतु से गछ मूल को। देखंतु मु से जंगल को जीवाकू चाहूँगी हेले से जंगल को जीवाई मते दिथर पहरिया पड़ो गोटे एठी आ गोटे सेठी कहीं मुझे जापरिनी मुझे बालीपटे दे सेठी जाकि पहरिकी जीवी आपण मानक बढ़िया बढ़िया कथा कहबी। चलतु जीवा। मो साथी रे कुरकुरी आउ डुएसिल नहीं आई मो पत्थर आनिया भूली जाइए। आपण मानक शिखेबी कुरकुरी केंद्र जीवन बचाए आउ पानी रे पहरी पहरी आपण मानक भल भल कथा कहबी। आसतु पानी कैमरामैन टिके जूम कर दिंतु पानी पाखक आसतु अच्छी से जंगल को आपण मानक देखेबी कुरकुरी केंद्र व्यवहार करा जाए। Oh, no. अरे अरे मेरा कुरकुरी कहाँ गया? इधर है इधर इधर मेरा कुरकुरी है भाई साहब मेरा कुरकुरी इधर है। मु एक कुरकुरीटा को नहीं केमिति मोर जीवन बंचाइबी आपण मानकु देखेबी। आसंतु भितर पवन थाए से पवन द्वारा मु पहरी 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 जीवी आपण मानकु भल पानी पहर शिखेबी। आसंतु आसंतु टम कर। पानी रे केंद्र पहरा जाए। आसतु आपण मानक देखेबी कुरकुरी केमती जीवन बचाची। देखंतु कुरकुरी पर मु हासिकी जाउची। आसतु देखंतु भाई आपण मु पारी पारी हेकी सेपट जंगल को जीवी कैमरामैन टिके जूम कर दियंतु मु हबो। भाई माने मु आज पानी रे पहरी पहरी आसिली कुरकुरी नहीं कि केमिति कुरकुरी बंचा जाए। देखंतु कुरकुरी बंचेगी आइली आपण मानक जो जंगल कथा कहूली से जंगल मु पहुँची सारे आउँ मो घंटा गत 200 लोक बुलवा आसते हेले 500 लोक मरी जाते। 500 लोक आपण भावुवे 200 लोक आसते 500 लोक मले केमिति किंतु खोजा 300 लोक आसी किंतु से मरीगले हेले कौन हम मु तुमको एंत कहीदे ना ये जंगल विषय। हो आसतु आपण मानक जंगल देखेबी। आसतु संध्या ही आसलानी मु केमिति मो खाଇବା व्यवस्था करी मो साथी रे कुरकुरी आनी सत केमिति काठ भंगा भंगी जाए भांगी केंद्र सेटा सेटा करी आज रातिटा बितेबी। आसंतु रातिटा करी आज मो साथी रे काठ नहीं आपण मानक बढ़िया कंठे गुड़ी गछ कहियार अच्छी। आसतु कैमरामैन जूम कर दियंतु।
ମା ଭାଇ এইটা হচ্ছে সিন্তরা গছ একটু কেবে ছুঁইবেনি ইয়ে ছুঁইবে মানে ধরা 22 পুরুষ যাঙে বিন্ধুথিব ହେଲା ଆଜ୍ଞା ଇଏ ହଉଛି କୁଣ୍ଟା ଗଛ ସିନ୍ତରା କୁଣ୍ଟା ଛୁଇଁବେନି ନହେଲେ ଆପଣମାନଙ୍କର ସବୁ ବିନ୍ଧିବ ହଉ ହଉ ଭାଇ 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 କ୍ୟାମେରାମ୍ୟାନ୍ ଜୁମ୍ ଦେଖନ୍ତୁ ଇଏ ହଉଛି ଲମ୍ବା କୁଣ୍ଟା ଯାହା ଦେହରେ ପଶିବ ମାନେ ବିନ୍ଧିବା ସାରା ବିନ୍ଧିବ ହେଲେ ପାଚିବ ସେମିତି କିଛି କରିବେନି ମୁଁ ଆଜି ମୋ ସାଥିରେ କାଠ ନେଲି ମୁଁ ଆଜି ଯିବି ଆପଣମାନଙ୍କୁ ରାତି କଥା କହିବି ରାତିରେ ଦେଖେଇବି କହିଲି ଆସନ୍ତୁ ରାତିରେ ମୁଁ ଆଜି ଏଇଠି ଘର କରି ରହିବି ଆଉ ସେଇଠି ରହିବି କିମ୍ବା ଏଇଠି ରହିବି ସେଇଠି ରହିବି ଆଉ କେମିତି ମୁଁ ମୋର ଖାଇବା ପିଇବା ଯୋଗାଡ଼ କରିବି ହଉ ଯିବି ଯାଉଛି ଭାଇମାନେ ରାତି ହେଲାଣି ଆଉ ମୁଁ ମୋ ସାଥିରେ କାଠ ଆଣିଛି ଆଜି ଜଳେଇବି ଆଉ ଟିକେ ସେକିବି ଶୀତ ଦିନେ ଆପଣମାନେ ଜାଣିଥିବେ ଆଉ କୁରକୁରି ଆଣିଛି କୁରକୁରି ଖାଇକି ଗୋଟେ ରାତି ବିତେଇବି ଆଜ୍ଞା ଆସନ୍ତୁ ଦେଖନ୍ତୁ ମୁଁ ଆଜି କାଠ ସଜାଡ଼ି ଦେଲି ଆଉ ନିଆଁ ଲଗେଇବି ଆଉ ଟିକେ ସେକିବି ବାସ୍ ସେତିକି କହୁଛି ଆଉ କୁରକୁରି କେମିତି ଖାଆନ୍ତି ସେ ଷ୍ଟାଇଲ୍ଟା ଆପଣମାନଙ୍କୁ ଶିଖେଇବି ଆଜ୍ଞା ଦେଖନ୍ତୁ ଆଉ ମୁଁ ଆଜି ଜଳେଇଦେଲି ଆଉ ଟିକେ ସେକି ହେଇଯାଉଛି ଓ ଆଜିକାଲି ଶୀତ ଦିନେ ଆପଣମାନେ ଜାଣିଥିବେ ଆଉ ମୋ ବ୍ୟାଗ୍ରୁ କୁରକୁରି ବାହାର କଲି ଆଉ କୁରକୁରି ଖାଇବା ସବୁଠୁ ଭଲ ଆଉ କୁରକୁରି ଖାଇଲେ କେମିତି କ'ଣ ଜୀବନଟା ବିତେଇ ପାରିବ ଆଉ ଆମେ ଖାଇକି କୁରକୁରି ଖାଇକି ଆଜି ରାତିଟା ମୁଁ ବିତେଇ ଦେବି ହେଲା ଆଉ ଆପଣମାନଙ୍କୁ କାଲି ସକାଳୁ ବଢ଼ିଆ ବଢ଼ିଆ କଥା କହିବି ରହିଲି ଆପଣ ବି ଭାଇ ଗୋଟେ କୁରକୁରି ନିଅନ୍ତୁ ଖାଆନ୍ତୁ ଆଉ ଭଲରେ ରୁହନ୍ତୁ ବାସ୍ ସଇଲା ଆଉ ମୁଁ ଟିକେ ସେକି ହେଇଯାଉଛି ଓ ଯେମିତି ଶୀତ ହେଲାଣି ଗଲା ମୋର ସବୁ ଯିବ ଆଉ ରହିଲି ଭାଇ ଜୟ ଜଗନ୍ନାଥ ଭାଇମାନେ ରାତି 11ଟା ହେଇଗଲାଣି ଆଉ ମୋ କହିବା କଥା ମୁଁ ଆଜି କୁରକୁରି ଖାଇକି ଆଜି ରାତିଟାକୁ ବିତେଇଲି ଆପଣମାନେ ଯେତେବେଳେ ଜଙ୍ଗଲକୁ ଆସିବେ କୁରକୁରିଟା କିମ୍ବା ଡିଆସିଲି ଆଣିବେ ଆଜ୍ଞା ଏମିତି ମୋରି ଭଳିଆ ନିଆଁ ଜଳେଇକି ଟିକେ ସେକିବେ ଶୀତ ଦିନେ ବାସ୍ କହିଲି ଭାଇ 11ଟା ବାଜିଲାଣି ଭୂତ କୋଉଠି ପଳେଇ ଆସିବ ବାସ୍ ମୁଁ ଶୋଇଲି ଜୟ ଜଗନ୍ନାଥ ସୂର୍ଯ୍ୟ ଆସିକି ପଶ୍ଚିମ ଦିଗରେ ଉଦୟ ହେଲାଣି ହଉ ଭାଇମାନେ ଆଉ ସୂର୍ଯ୍ୟ ଆସିକି ପଶ୍ଚିମ ଦିଗରେ ଉଦୟ ହେଲାଣି ଆଉ ମୁଁ ଟିକେ ଆପଣମାନଙ୍କୁ ମୁଁ କହିଥିଲି ଗୋଟାଏ ଦିନ ରାତି ବିତେଇଲି ସକାଳ ହେଲା ଏଥର ମୁଁ ଯିବି ଆଜ୍ଞା ଜଙ୍ଗଲ ଭିତରେ ଏଣ୍ଟ୍ରି କରିବି ତାପରେ ଦେଖିବି କୁଆଡ଼େ କ'ଣ ବାଟ ମିଳୁଛି ଯିବି କହିଲି ଯାଉଛି ଆଜ୍ଞା ବାଟଟା ପାଉନି ଚାରିଆଡ଼େ ପୁରା ଗୋଲ ହେଇଯାଇଛି ଆଉ ବାଟ ପାଉନି ମୁଁ ଭାଇ ଆଉ କ'ଣ କରିବି ମୁଁ ମୋବାଇଲ ଆଣିଛି ମୋ ସାଥିରେ ସେଥିରୁ କମ୍ପାସ ଦେଖିକି ମୁଁ ମୋ ବାଟରେ ଯିବି ଆଜ୍ଞା ପାଇଗଲି ଆଜ୍ଞା ଏଇଟା ଉତ୍ତର ଦିଗ ଏଇଟା ପଶ୍ଚିମ ଦିଗ ଏଇଟା ଦକ୍ଷିଣ ଦିଗ
ଆଉ ଏଇଟା ତ ଆପଣମାନେ ଜାଣିଥିବେ ଆଉ ମୁଁ ଏଥର ଯିବି ମୋ ବାଟରେ ଦକ୍ଷିଣ ଏଣ୍ଟ୍ରି କରିବି ତ ଯାଉଛି। ଜୀବନ କଳରେ ଆସିଥିଲି ଜଙ୍ଗଲକୁ ବୁଲି। ଆରେ ଭାଇ କ୍ୟାମେରାମ୍ୟାନ୍ ଟିକେ ଜୁମ୍ କରନ୍ତୁ। ଭାଇ ଇଏ ହେଉଛି ସିଜୁ କଣ୍ଟା ଆଇ ମିନ୍ ଯେଉଁ ଦୋକାନରେ ସୁଜି ବିକନ୍ତି ଇଏ ହେଉଛି ସିଜୁ କଣ୍ଟା ଯାହା ଭିତରେ କିମ୍ବା ହାତରେ ପଶିବ ତାର 14 ପୁରୁଷ ନାଇଁ 60 ପୁରୁଷ ଯାଏ ବିନ୍ଧିବ ହେଲା। ଆଉ ଏମିତି ଜଙ୍ଗଲକୁ ଆଇଲେ ଛନ୍ଦିବାକୁ ପଡ଼ିବ ଆଉ କଣ୍ଟା ପଶିବ ଆପଣମାନେ ଦେଖିକି ଯିବେ। ବାସ୍ ମୁଁ ଯାହା କହୁଛି ଆପଣମାନେ ଶୁଣନ୍ତୁ ଆଉ ମୁଁ ମୋର ବାଟ ଦେଖିଦେବି। ବାଟ ତ ମୁଁ ନକ୍ସାରେ ଆପଣମାନଙ୍କୁ ଦେଖେଇଛି। ଯାଉଛି ମୁଁ ମୋ ବାଟ ଦେଖିବି ଝୁଣ୍ଟିବାକୁ ପଡ଼ିବ। ହଉ ଯାଉଛି। ମୁଁ ଜଙ୍ଗଲ ମଝିରେ ଅଛି ଆଉ ବାଟ ଖୋଜି ଖୋଜିକି ଆଇଲି। ହେଁ ଭାଇ ଗାଡ଼ି ସାଉଣ୍ଡ ହେଉଛି ଆଉ ମୋତେ ବାଟ ମିଳିଗଲା। ମୁଁ ମୋର ଯାଉଛି ମୋ ବାଟରେ ଆଉ କୁହୁଡ଼ି ହେଇଯାଇଛି ପ୍ରବଳ। ଭାଇମାନେ ଆଉ ଭାଇ ଜଙ୍ଗଲକୁ ଯେତେବେଳେ ଯାଉଛନ୍ତି ଜଙ୍ଗଲରେ ଖାଲ ଢିପ ଅଛି ଏମିତିଆ ରୋଡ଼ ଅଛି ଆଉ ଜଙ୍ଗଲରେ ଯିବା ପାଇଁ ସାବଧାନରେ ଯିବାକୁ ପଡ଼ିବ। ଆଉ ମୋ ଭଳିଆ ଯାଇକି ସିଜୁ କଣ୍ଟାରେ ଏମିତି ନୋଉଟି ପଡ଼ିବେନି। ଦେଖିକି ଯିବେ କେଉଁଠି ପଥର ପଡ଼ିଥିବ ନହେଲେ ମରି ଭଳିଆ ସିଜୁ ଭଳିଆ ନୋଉଟି ଯିବେ। ମୁଁ ମୋ ବାଟ ଦେଖିକି ମୁଁ ମୋର ବାଟରେ ପଳେଇବି। ଆଉ ଆପଣମାନେ ମନେ ରଖିଥିବେ ଆଉ ଯେତେବେଳେ ଜଙ୍ଗଲକୁ ଆଉଛନ୍ତି ଭଲରେ ଧୀରେ କିନା ଚାଲିକି ଯିବେ ଦେଖିକି ଯିବେ ଖାଲ ଢିପ ଦେଖିକି ଯିବେ। ବାସ୍ ସେତିକି ଯାଉଛି। ଭାଇ ସେଠି ଗୋଟେ ଖାଲ ଅଛି ଆଇ ମିନ୍ ଗୁମ୍ଫା ଅଛି ସେଠି ଦେଖିବାକୁ ଆପଣଙ୍କୁ ଦେଖେଇବି। ବାସ୍ ଯାଉଛି। କ୍ୟାମେରାମ୍ୟାନ୍ ଟିକେ ଜୁମ୍ କର ଭାଇ ଇଏ ହେଉଛି ସେଇ ଗୁମ୍ଫା ଯେଉଁ ଗୁମ୍ଫାରେ ଥରେ ଅଜଗର ସାପ ବାସ କରୁଥିଲା। କିନ୍ତୁ ଆପଣ ଏଇ ଜାଗାକୁ କେବେ ଶୋଇଛି ଆଜ୍ଞା ଏ ଜାଗାକୁ ଆପଣମାନେ କେବେ ଆସିବେନି। ମୋ ଭଳିଆ ସାବଧାନରେ ରହିବେ। ବାସ୍ ତା ଭିତରକୁ ଦେଖି ସାପଟା ଶୋଇଛି ଆଉ ମୁଁ ତା ଭିତରକୁ ଯାଉନି ଆଜ୍ଞା ଆଉ ମୁଁ ମୋ ବାଟରେ ଯାଉଛି ଆଉ। ମୋତେ ଜଙ୍ଗଲରେ ତ ଗାଡ଼ି ସାଉଣ୍ଡ ଶୁଭୁଥିଲା ଏଠି କ'ଣ କାହା ସାଇକେଲ ଥୁଆ ହେଇଛି ନେଇକି ପଳେଇବି ଆଉ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତେବେ ମୋତେ ଲାଇକ୍ କରନ୍ତୁ କମେଣ୍ଟ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ। ୟାର ପାର୍ଟ 2 ଦେଖିବାକୁ କମେଣ୍ଟ କରନ୍ତୁ ପ୍ଲିଜ୍। ଜୟ ଜଗନ୍ନାଥ।